ଆଜି ଧାରା ଶ୍ରାବଣର ପ୍ରଥମ ସୋମବାର। ବୋଲବମ୍ ହର୍ ହର୍ ବମ୍ ନାଦରେ କମ୍ପିଲା ଏକାମ୍ର କ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଶହ ଶହ କାଉଡ଼ିଆ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଆଜି ଯଦିଓ ଟିକେ ଭିଡ଼ କମ୍ ଥିଲା, ତଥାପି ଅନେକ କାଉଡ଼ିଆ ବିନ୍ଦୁସାଗରରୁ ପାଣି ଉଠାଇ ଲିଙ୍ଗରାଜଙ୍କ ମଥାରେ ଜଳ ଢାଳିଛନ୍ତି। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଶୃଙ୍ଖଳିତ ଜଳାଭିଷେକ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିଲା। କରୋନା କଟକଣା ଦୃଷ୍ଟିରୁ କାଉଡ଼ିଆମାନେ ଏବଂ ସେବାୟତମାନେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ କରାଯାଇଛି। ଗର୍ଭଗୃହରୁ ଦର୍ଶନ ମନା ହୋଇଥିବାରୁ ଆଡ଼କାଠ ନିକଟରୁ ଗର୍ଭଗୃହ ପର୍ଯ୍ୟନ୍ତ ଏକ ତମ୍ବା ପାତ୍ରର ନଳ କରାଯାଇଛି। କାଉଡ଼ିଆମାନେ ଧାଡ଼ିରେ ଆସି ଆଡ଼କାଠ ନିକଟରେ ଠିଆ ହୋଇ ସେହି ତମ୍ବା ପାତ୍ର ସାହାଯ୍ୟରେ ମହାଦେବଙ୍କ ପାଖରେ ଜଳ ଲାଗି କରିଛନ୍ତି। ବହୁତ ସାରା ଖୁସି, କାରଣ 2 ବର୍ଷ ଭଗବାନଙ୍କ ପାଖକୁ ଆମେ ଦର୍ଶନ କରିବାକୁ ପାଉନଥିଲୁ, ଯେହେତୁ ଏ ବର୍ଷ ଭଗବାନଙ୍କ କୃପାରୁ ଦର୍ଶନ କରିପାରୁଛୁ ତ ଆମେ ବହୁତ ଖୁସି ଅଛୁ। ମୋର ମନସ୍କାମନା ପୂରଣ ହେଲା ପରେ ମୁଁ ଜଳ ଲାଗି କରିବାକୁ ହେଇଛି। ମୁଁ ଆଗରୁ ମାନସିକ ଥିଲା, ପୁରା ହେଲା ପରେ ଆସିଛି। ଆଜି କିନ୍ତୁ ବାବାଙ୍କ କୃପାରୁ ମାନେ ଟିକେ ଭିଡ଼ କମ୍ ଅଛି, ଆଉ ପ୍ରଶାସନ ହିସାବରେ ଟିକେ ଠିକ୍ଠାକ୍ କରିଛନ୍ତି, ତ ମୁଁ ଭାବୁଛି ଯେ ଆଜି ମୋର ସେ ଯେଉଁ ପୁରୁଣା ଇଏଟା ଥିଲା ଆଜି ସାକାର ହେବ। ମୁଁ ନେଇକି ଲିଙ୍ଗରେ ପାଣି ଢାଳିବି। କୋଭିଡ଼ ଭିତରେ ତ ବନ୍ଦ ଥିଲା, ଯେଉଁ ତ ମାନେ ଯାହା ବି ହେଲେ ଭକ୍ତ ଆଉ ଭଗବାନଙ୍କ ମିଳନ ନହେଲେ ମାନେ କଷ୍ଟ, ଆଉ ଯାହା ଯେମିତି ହେଇଥିଲା ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ହଉ ସରକାରଙ୍କର ଇଏରୁ ଏ ବର୍ଷ ହେଇଛି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ସେପଟେ ମହାଦେବଙ୍କ ପାଖରେ ଜଳ ଲାଗି କରିଛନ୍ତି ଓଲିଉଡ୍ ଅଭିନେତା ବାବୁଚାନ୍। ବିନ୍ଦୁସାଗରରୁ ଜଳ ନେଇ ଲିଙ୍ଗରାଜ ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ନିଜ ଅଭିନୀତ ସିନେମା ଦମନ ମୁଭିର ରିଲିଜ୍ ଡେଟ୍କୁ ଏହିଭଳି ନିଆରା ଅନ୍ଦାଜରେ ଘୋଷଣା କରିଛନ୍ତି ଓଲିଉଡ୍ର ଏହି ସୁପରଷ୍ଟାର। ଫିଲ୍ମର ପୁରା ଟିମ୍ ଏହି ଅଭିଯାନରେ ସାମିଲ ହୋଇ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଜଳାଭିଷେକ କରିଛନ୍ତି। ସେପ୍ଟେମ୍ବର 30 ଦଶହରାରେ ଆଜି ଆନାଉନ୍ସ କରୁଛି, ଶୁଭ ଦିନରେ ଯେ ଦମନ ଫିଲ୍ମ ଆସୁଛି। ଆଣ୍ଡ ଆଇ ଏମ୍ ରିଏଲି ପ୍ରାଉଡ୍ ଆଣ୍ଡ ଅନର୍ଡ ଯେ ଗୋଟେ ବାୟୋପିକ୍ ପ୍ରଥମ ଥର ପାଇଁ ମୁଁ କଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ଡିରେକ୍ଟର ଦେବୀ ଭାଇଙ୍କୁ। ଆଉ ଏଇଟା ପ୍ରଥମ ଥର ଦର୍ଶନ ମୁଁ କଲି, ମୁଁ ଆଶା କରୁଛି ବହୁତ ଶୁଭ ହଉ, ତ ବାବାଙ୍କ ଆଶୀର୍ବାଦ ନେଇକି ଗୋଟେ ଶୁଭ ଆରମ୍ଭ କରିବା ପାଇଁ ଯାଉଛି। ଆମର ଯେଉଁ ସିନେମାଟି ଦମନ ରିଲିଜ୍ ହେବା ପାଇଁ ଯାଉଛି, ଦୁର୍ଗା ପୂଜା ବେଳକୁ ରିଲିଜ୍ ହେବ, ସେଥିପାଇଁ ଆଜି ଏଇ ଶ୍ରାବଣ ମାସ ପ୍ରଥମ ସୋମବାର ଆମେ ଲିଙ୍ଗରାଜ ମହାପ୍ରଭୁ ଏକାମ୍ର କ୍ଷେତ୍ରର ଯିଏ ମାଲିକ ତାଙ୍କ ପାଖରେ ଆମେ ନିବେଦନ କରିବା ପାଇଁ ଆସିଥିଲୁ ଯେ ସିନେମା ଇଣ୍ଡଷ୍ଟ୍ରି ପୁଣି ଡେଭଲପ୍ କରୁ, ଏ ଦମନ ସିନେମା ବହୁତ ଭଲ ଚାଲୁ। ବାବୁ ସାନ୍ ନିଜେ ଆସିଥିଲେ, ପିଣ୍ଟୁନନ୍ଦ ଆସିଥିଲେ, ମୁଁ ରବି ମାମୁ ଏବଂ ସମସ୍ତେ ଆମର ଯେଉଁମାନେ ଭଲ ପାଆନ୍ତି, ଆମ ସବୁ ଭାଇମାନେ ଯେଉଁମାନେ ଆମକୁ ଭଲ ପାଇବା ଦେଇଛନ୍ତି ସେମାନେ ବି ଆମ ସାଙ୍ଗରେ ସହଯୋଗ କରିଥିଲେ ଆସିବା ପାଇଁ। ଆମେ କାଉଡ଼ି ନେଇକି ଆସିଥିଲୁ ଏବଂ ଆଜି ଜଳ ଲାଗି କଲୁ ମହାପ୍ରଭୁଙ୍କ ପାଖରେ। ତେଣୁ ଆଶା କରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନିଶ୍ଚିତ ଉନ୍ନତି କରିବ, ଆମେ ଜଣାଇ ଦେଇଗଲୁ ପ୍ରଭୁଙ୍କ ପାଖରେ। ଶ୍ରାବଣ ସୋମବାରରେ କାଉଡ଼ିଆଙ୍କ ଭିଡ଼କୁ ନଜରରେ ରଖି କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମନ୍ଦିର ଭିତରେ ଏବଂ ବାହାରେ ଓଡ୍ରାଫ୍ ଟିମ୍ ସହ ଫାୟାର ଏବଂ ମୋବାଇଲ ମେଡିକାଲ ୟୁନିଟ୍ ଉପସ୍ଥିତ ଥିଲେ। ଭକ୍ତଙ୍କ ସୁରକ୍ଷା ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 50 ହୋମଗାର୍ଡ ନିୟୋଜିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।